ভবিষ্যতে যেমন আপনার পুত্র হরা ন হুম
আসুসি নমস্কার। ବନ୍ଧୁ ସମ୍ପର୍କ ଯଦି ଥିଲା ପୁଣି ସ୍ୱାମୀ ସ୍ତ୍ରୀ ସମ୍ପର୍କ କଣ ପାଇଁ
ପୁଣି ଅଚାନକ ମନ୍ଦିରରେ ସେ ଅନେକ କଥା ମାମା, ତୁମେ ଖାଲି ଏତିକି କହିବି କେବଳ ଅପର୍ଣ୍ଣା ଆଉ ମୁଁ ନୁହଁ, ଆମର ଆହୁରି ଦୁଇ ଜଣ ବନ୍ଧୁ ଅଛନ୍ତି, ଅତନୁ ଆଉ ଅଞ୍ଜଳି। ଆଠ ବର୍ଷ ପରେ ଆମେ ସମସ୍ତେ ଏକାଠି ହେଇଥିଲୁ, ଏମିତି କଥା ପ୍ରସଙ୍ଗରେ ବିବାହ ସ୍ଥିର କରି ଅତନୁ ଅଞ୍ଜଳିକୁ ବିବାହ କଲା ଆଉ ମୁଁ ଅପର୍ଣ୍ଣା। ଆଚ୍ଛା ଆଚ୍ଛା, ଏମିତି ତାହେଲେ ତମ ମାନଙ୍କର ବନ୍ଧୁ ପ୍ରେମ? ହଁ ମାମା, ଆମ ବନ୍ଧୁ ପ୍ରେମ ଟିକେ ନିଆରା। ଠିକ ଅଛି ଠିକ ଅଛି, ତମେ କଥାବାର୍ତ୍ତା ହଉଛ, ମୁଁ ଟିକେ ବିଶ୍ୱଳାଙ୍କ ଘର ଆଡୁ ଅଛି କଥା। ତାଙ୍କ ମୁହଁର କଥା ସିନା ଟିକେ ଟାଣ ହେଲେ ହୃଦୟଟା ଭାରି ନରମ, ସେମାନେ କେବେ ବି ରାଗିକି କିଛି କୁହନ୍ତି, ଯାହା କୁହନ୍ତି ସବୁ ଅଭିମାନ। ତାପରେ ବାପା ଚାଲିଯିବା ପରେ ମୁଁ ତ ତାଙ୍କର ସବୁ କିଛି ହେଲା, ଏବେ ତମେ ଆସିଗଲ ମୋ ବୋଝ ଟିକେ ହାଲକା ହେଇଗଲା। ମୋ ମାମା କହୁ ଏ ଘର ଭିତରେ ଆଉ ଜମା ଏ ଟିକେ ଫ୍ରି ହବ ନା, ତମ ମାମାଙ୍କୁ ସର୍ବୋପରି ମାନେ ଖୁସି ଯୋଗେଇ ଦେବା ପାଇଁ ମୁଁ ସବୁ ବେଳେ ଚେଷ୍ଟା କରିବି। ଏମିତି ଦେଖିବାକୁ ଗଲେ ମୋର ତ ବୋଉ ନାହିଁ, ଆଉ ଏଠି ତମ ମାମା ତମ ବୋଉ, ଆଉ ମୁଁ ତାଙ୍କ ବୋଉ ନୁହଁ, ମୁଁ ତାଙ୍କ ଝିଅ ହିଁ ରହିବାକୁ ଇଚ୍ଛା କରି। ଥାଉ ଥାଉ ଥାଉ, ଗପର ପାଣି ସେତିକି ଥାଉ, ଆରେ କୁଆଡେ ଗଲ, ଆସ ବୋଦାପଣା କର। କିନ୍ତୁ ମାମା ଏସବୁ କଣ? ଏସବୁ ଆଉ କଣ? ମୁଁ ବିଧବାଟା ହେଇକି ବୋଦାପଣା କରିବି? ଏସବୁ ତ ମାମାର ପ୍ରେମ, ତମେ ମାନେ ତମ ବନ୍ଧୁ ପ୍ରେମ ଟିକେ ନିଆରା କରିବ, ଆଉ ମୁଁ ମା ହେଇକି ମୋ ପ୍ରେମ ଟିକେ ନିଆରା କରିବିନି? ଚିନ୍ତା।